ନିଶ୍ଚିତ ଆସିବ, କେହି ଅଟକେଇ ପାରିବେନି। ଆଉ ସେ କେମିତି ଆସିବ, ତା ବାଟ କଡ଼ା ସରିଲାଣି। ଆଉ ଖୁବ୍ ଶୀଘ୍ର ଆସିବ। ଆଉ ସେ ଯେମିତି ଆସିବ ନା, ଭୟଙ୍କର ରୂପ ନେଇକି ଆସିବ। ମୁଁ କହିବା କେହି ଖରାପ ଭାବିବେନି। ଯେଉଁମାନେ ଉଦିତ ଭାଇର ଫ୍ୟାନ୍, ତାଙ୍କ ପାଇଁ ଏ ଭିଡ଼ିଓଟା। ଯେଉଁମାନେ ଫ୍ୟାନ୍ ନାହାନ୍ତି ଭାଇ, ଦେଖନି। Hello guys, welcome to new video. ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଜାଣିବା ଗୋଟେ ବିଷୟରେ ଜାଣନ୍ତୁ, ଯାହାକି ଆମେ ଓଡ଼ିଶାରେ ଏବେ ଚାଲିଛି ଗୋଟେ ବିଷୟରେ ସବୁବେଳେ। ଯଦି ଟିକେ ନ ଭିଡ଼ିଓ ଟିକେ ନା ଦେଖନ୍ତୁ, ଜାଣିପାରିବେ ଆଗକୁ। ଆପଣମାନଙ୍କର ସହାୟତା ଯାଇ ଗୋଟେ ପିଲାର ଭବିଷ୍ୟତ ଗଢ଼ିପାରିବ। ଆପଣ ଜାଣିଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି କି ସେ ଏବେ ଜେଲରେ ଅଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯାହାକି କିଛି ଗୋଟେ ଦୁର୍ଘଟଣା ବିଷୟରେ ସେ ଯାଇଥିଲେ ଜେଲ୍। ଦୁଇ ଦଳଙ୍କ ବିଷୟରେ ଝଗଡ଼ା ସୃଷ୍ଟି ହେଇଥିଲା, ତାପରେ ଯାଇଥିଲେ। ତ ମୁଁ କହିବାର ଏଠି କାରଣ କି ଆମେ କିଏ ବା ତାକୁ କ'ଣ କରିପାରିବା? କିନ୍ତୁ ଆମେ ହିଁ ତାଙ୍କୁ ଭାଇକୁ ବଞ୍ଚେଇ ପାରିବା କି ଯଦି ଆପଣମାନେ ସମସ୍ତେ ଆପଣମାନେ ଭିଉଅର୍ସ ମାନେ ଯଦି ସମସ୍ତେ ରିକ୍ୱେଷ୍ଟ କରିବେ ୟୁଟ୍ୟୁବ୍ ମାନଙ୍କୁ, ୟୁଟ୍ୟୁବ୍ ଯେ ୟୁଟ୍ୟୁବକୁ ଯେତେବେଳେ ରିକ୍ୱେଷ୍ଟ କରିବେ, ତା ଆଇଡି ବାପସ ଆସିପାରିବ। ଆମେ କି ତମେ କଲେ ହବନି। ଯାହାର ମିନିମମ୍ ସବସ୍କ୍ରାଇବର 355Kରୁ 500K, 1 million subscribe ଯାହାର ଥିବ, ସେ ଯଦି ରିକ୍ୱେଷ୍ଟ କରିବ, ସେ ଆସିବ। ସେକେଣ୍ଡ କଥା, ସେଟା ଗୋଟେ ଅଛି ତାର ସେମିତି ଡାଇରେକ୍ଟ ରିକ୍ୱେଷ୍ଟ ତମେ କରିପାରିବନି। ସେଟା ତାର ଗୋଟେ କେମିତି ରିକ୍ୱେଷ୍ଟ କରିବା, ସେଟା ମୁଁ କହିବି। ସେଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସେମାନେ ଯଦି ତମେ ସହାୟ କରିବ, ତାହେଲେ ଯାହା ହୋଇପାରିବ। ଆଉ ଗୋଟେ କଥା, ପୋଲିସ କଥା। ତାର ଏବେ ସୋସିଆଲ ଆକାଉଣ୍ଟ ଡିଲିଟ୍ ହେଇଯାଇଛି। ଆପଣମାନେ ଜାଣିଥିବେ, ତା ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଯାଇଛି। ସେମିତି ପିଲା ତା ଏବେ ତାର ଫଟୋ ନେଇକି ଲୋକମାନେ ଭ୍ୟୁଜ୍ ଆଣୁଛନ୍ତି, ଏଇଟା କିଛି କଥା ନାହିଁ। ସିଏ ଏବେ ରିଟର୍ନ ଆସିବ। ସେ ପ୍ରଥମ ଭିଡ଼ିଓରେ minimum 100% guarantee 1 million ଯିବ। ଫାଷ୍ଟ ଭିଡ଼ିଓ ଯେବେ ସେ ପକେଇବ, 1 ମିଲିୟନ ଯିବ। ଆଉ ମୁଁ ଗାଳି କରିବାକୁ ଚାହୁଁନି ଏ ଭିଡ଼ିଓରେ। ୟୁଟ୍ୟୁବ ବ୍ୟାନ୍, ମୋତେ ଟିକେ ଗାଳି କରିବାକୁ ଭଲ ଲାଗୁନି। ମୋତେ କିନ୍ତୁ ବହୁତ ଗରମ ହେଇଯାଉଛି ମୋ ଭେଜା ଯେ ଯେଉଁମାନେ କି ଶଳା ଯେଉଁ 5 ଲକ୍ଷରୁ 6 ଲକ୍ଷ ଲୋକ ତାକୁ ସବସ୍କ୍ରାଇବ କରିଥିଲେ, କାହିଁ ସେମାନଙ୍କୁ ସିଏ ତ କେବେ କହିନଥିଲା କି ମୋତେ ଆସିକି ତମେ ଦେଖ। ସିଏ କି ତମକୁ ତ କହିନଥିଲା କି ମୋତେ ଆସିକି ମୋ ପ୍ରତିବିମ୍ବ ଭଳି ତମେ ହୁଅ। ସିଏ କହିଛି କି କ'ଣ, ଦେଖନ୍ତୁ ଭିଡ଼ିଓ, ସିଏ କ'ଣ କହିଛି। ମୋଠୁ କେବେ କେହି ଇନ୍ସପାୟାର ହୁଅନି। ମୁଁ କାହାକୁ କହୁନି ଯେ ମୋଠୁ ଇନ୍ସପାୟାର ହୁଅ। ବାସ୍, ମୁଁ ଯାହା କହୁଛୁ, ମୋ ଇମୋସନ୍ସକୁ, ମୋ ଫିଲ୍କୁ ବୁଝ, ମୋ କଥାକୁ ବୁଝ, ତମ ଲାଇଫ୍ ଉପରେ ଆପ୍ଲାଏ କରିକି ତମେ ତମ ଲାଇଫ୍କୁ ଠିକ୍ କର। ମୁଁ କହୁନି ଯେ ମୁଁ ଯଦି ଭାଷା କହୁଛି, ମୁଁ ଯାହା ବି କିଛି କହୁଛି, ତମମାନେ ସେଇଟାକୁ ମୁଁ କହୁନି। ମୋଠୁ କେହି ବି ଇନ୍ସପାୟାର ହୁଅନି। କିନ୍ତୁ ମୁଁ ଯେ ଜିନିଷ କହୁଛି, ବାସ୍ ତାକୁ ବୁଝିବା ପାଇଁ ଚେଷ୍ଟା କର। ସେ ବାସ୍- କହିଛି ବାସ୍- କ'ଣ ଯେ ମୁଁ ଯେମିତି ହେଇଛି, ମୋ ପରି ଆପଣମାନେ ନ ହୁଅନ୍ତୁ। ଯେ ମୁଁ ଆଜିକାଲି କ'ଣ ଇନଷ୍ଟାଗ୍ରାମରେ ରିଲ୍ ଦେଖୁ ଦେଖୁ ଯାହା ଗୋଟେ ଭଲ ଲାଗିଲା, ହଁ, ଏ ମୋ ଲାଇଫ୍ ପାର୍ଟନର, ତାକୁ ମେସେଜ କର, "Hi, hello, how are you?" ହଁ, ସିଏ ରିପ୍ଲାଏ କରିଦେଲା, ନମ୍ବର ଦିଆ ନିଆ, ପ୍ରେମ, 4 ଦିନରେ ଡିଭୋର୍ସ, ତାପରେ ସରିଲା। ହଁ, ଇଏ ଭାଇ ପ୍ରେମ ନଥିଲା। ସେ ସେଇ କଥାଟା କହୁଛି କି ମୋର ଯେମିତି ହେଇଛି, ସେ ସେମିତି ଲଭ୍ କରିଥିଲା, ଯୋଉ ତାକୁ ଧୋକା ଦେଲା, ସିଏ ତମକୁ ସେମିତି କରନି। ତମେ ନିଜ ବାପା ମାଙ୍କୁ ଦେଖ। ଶଳା ଆଜିକାଲି ଲୋକମାନେ ନିଜ ବାପା ମାଙ୍କୁ ଶଳା ନ ପଚାରିକି ବୃଦ୍ଧାଶ୍ରମ ରଖିଦଉଛି। ସିଏ କିଏ କହିଥିଲା? ସେଇ କହିଥିଲା। ହଁ, କରୁଛନ୍ତି, ସତ କଥା କରୁଛନ୍ତି, କରୁନାହାନ୍ତି କି? କେତେ ଲୋକ ଦେଖୁଛ କି ଆଜିକାଲି ବାପା ମା ବାହା ହେଲା ପରେ ଧରି ପଳା ଆସୁଛ, ଇଆଡ଼େ ସିଆଡ଼େ, ଇଏ କରୁଛ, ସିଆ କରୁଛ। ଆଁ ବାପା ମା ବୃଦ୍ଧାଶ୍ରମରେ ରହିଲେ, ଖୁସି ହେଲ? ଶଳା ଯିଏ ଛୋଟରୁ ଏଡ଼େ ବଡ଼ଟେ, ବଡ଼ରୁ ଏଡ଼େ ବଡ଼ଟେ କଲା, ଆଁ ତାକୁ ନେଇ ଛାଡ଼ି ଦେଇ ଆସ କୋଉଠି? ବୃଦ୍ଧାଶ୍ରମରେ। ଖୁସି ଆଉ। ଆଁ ସେମିତି ହବନି ଭାଇ। ଆଉ ଗୋଟେ କଥା, ସେ କେବେ ବି କହିନଥିଲା କି ମୋତେ ମୋ ସବସ୍କ୍ରାଇବର କି ସେ କହିଥିଲା ବି ମୋ ସବସ୍କ୍ରାଇବର ମାନେ ଏମିତି ଅଛନ୍ତି। ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ବା, ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଡେଇକି କାନ୍ଦି ପକାନ୍ତି ଭାଇ। ପକେଇବେ। ଆଉ ଦେଖିଲେ ବି ଏମିତି ସବସ୍କ୍ରାଇବର ଅଛନ୍ତି, ଯୋଉ ହେଟର୍ସ ଅଛନ୍ତି, ଦେଖିଲେ ହାଣି ପକେଇବେ। ସେଇଟା ହିଁ ହେଲା, ସେଇଟା ହିଁ ହେଲା। ଆଉ ଜେଲ୍ ଯିବା କଥାଟା, ଜେଲ୍ ନିଶ୍ଚିତ ଆସିବ, କେହି ଅଟକେଇ ପାରିବେନି। ଆଉ ସେ କେମିତି ଆସିବ, ତା ବାଟ କଡ଼ା ସରିଲାଣି। ଆଉ ଖୁବ୍ ଶୀଘ୍ର ଆସିବ। ଆଉ ସେ ଯେମିତି ଆସିବ ନା, ଭୟଙ୍କର ରୂପ ନେଇକି ଆସିବ ଭାଇ, ଭୟଙ୍କର ରୂପ। ଆଉ ତମେ ମୋ କମେଣ୍ଟରେ କ'ଣ ଲେଖୁଛ ଭାଇ? ମୁଁ ୟୁଟ୍ୟୁବରେ ପଇସା କମେଇବା ପାଇଁ ଆସିନି ଭାଇ। ୟୁଟ୍ୟୁବରେ ମୁଁ ପଇସା କମେଇବାକୁ ଆସିନି। ମୁଁ ଏଇଆ କହିଛି, ଯେତେବେଳେ ଏଇ ସବୁବେଳେ ଟପିକରେ ଭିଡ଼ିଓ ଚାଲିଲା, ମୁଁ ଏଇଆ କହିବାକୁ ଆସିଛି କି ମୁଁ ଆଉ ସେ କେମିତି ଆସିବ, ସେଇଟା ମୁଁ ଜାଣିଛି। ଆପଣମାନଙ୍କର ସହାୟକ ଦରକାର ଭାଇ। ମାନେ ଯୋଉମାନେ। ଉଦିତ ଭାଇକୁ ଭଲ ପାଉଛନ୍ତି, ତାକୁ ଏମିତି ଆପଣମାନଙ୍କର ସହାୟକ ଦରକାର। ଯେଉଁମାନେ ଉଦିତ ମିଆଁକୁ ଭଲ ପାଉଛନ୍ତି, ଆପଣମାନଙ୍କର ସହାୟକ ଦରକାର। ଭାଇମାନେ, ତୁମର ସହାୟକ ଉଦିତ ଭାଇକୁ ଏଇଠୁ ଆଣିପାରିବ। କ'ଣ ସହାୟକ ହେଉଛନ୍ତି ନା, ତାର ମିନିମମ୍ ତାକୁ ଯଦି ସମସ୍ତେ ରିକୋ ଯାହାର ମିନିମମ୍ 100K, 100K ବି ନାହିଁ, ମିନିମମ୍ 350K ରୁ 1 ମିଲିୟନ ସବସ୍କ୍ରାଇବର ଯାହା ଥିବ, ସେ ରିକ୍ୱେଷ୍ଟ କରିପାରିବ। ଯଦି ଜଣେ କଲେ ହବନି ଭାଇ, ମିନିମମ୍ ପାଞ୍ଚ ଜଣ, ଛଅ ଜଣ ତାକୁ ରିକ୍ୱେଷ୍ଟ କଲେ ହେଇଯିବ। ଯଦି ବି ହେଲାନି ସେ ବାଟରେ, ତା ବାଟ ଅଲଗା। ସେ ପୁଣି ଆସିବ ତ, ନୂଆ ଭିଡ଼ିଓ ଆସିବ ତ ଭାଇ, ସବସ୍କ୍ରାଇବ ହବ। ବେଶୀ ନାହିଁ, 2 ମାସ, 2 ମାସ ଭିତରେ 6 ଲକ୍ଷ ସବସ୍କ୍ରାଇବର କରିବେ, ଏଇଟା ଗ୍ୟାରେଣ୍ଟି। ଆଉ ଗୋଟେ କଥା, ତାର ଚାର୍ଜସିଟ୍ ହେଇଯାଇଛି। ଆଉ କିଛି, ହଁ, ଏ ଯୋଉ ଶୁଣ, ନ୍ୟୁଜ୍ ଚ୍ୟାନେଲ ମାନେ ମଦ ମାଗିଲେଣି। କୋଉଠି କିଏ ମଦ ମାଗେ? ଆଁ, ନା ଜେଲରେ ମଦ ମାଗିଲାଣି, ପାଟି ଶୁଖିଗଲାଣି। ଶଳେ ନ୍ୟୁଜ୍ ଚ୍ୟାନେଲ ବାଲା, ଶଳା ତମ ପାଇଁ ଆଜିକାଲି ଶଳା ଯୁବପିଢ଼ି ଖରାପ। ଶଳା ଆଜି ପାଇଁ କିଛି ବି ଗୋଟେ ଯଦି ଖରାପ କାମ କରୁଛ, ତାକୁ ନେଇକି ପବ୍ଲିସିଟି କରିଦଉଛ, ମୋ କାନରେ ଗେଞ୍ଜି ପକଉଛ, ନାଇଁ କି? ଆଁ, ଶଳେ ଟ୍ରାଫିକ ବାଇଚାନ୍ସ କି ଗୋଟେ ଶଳା ଭୁଲ ରୋଡରେ ଗଲା, ତାକୁ ନେଇକି ଶଳା ତମେ ରୋଲ କରିଦେଇ ଭ୍ୟୁଜ କରିବ। ଆଁ, ତାକୁ ନେଇକି ଗେଞ୍ଜି ପକଉଛ ମୁହଁ ଆଗରେ। ଆଁ, କଣ ପାଇଁ? ତମକୁ ଭ୍ୟୁ ପାଇଁ ତମେ ଆଣିକି ନେଇକି ନ୍ୟୁଜ୍ ଚ୍ୟାନେଲ ଗେଞ୍ଜି ପକେଇବ ଆଣିକି। ଶଳା ଟ୍ରାଫିକ କିଏ ଭୁଲ କଲା, କିଏ କାର ଚାର୍ଜସିଟ୍ ଭୁଲିଗଲା, କୋଉଠି କିଏ କାହାକୁ ନେଇ ପଳେଇଲା, ତମେ ଯିବ ତା ଘର କତିରେ ବସିଯିବ ମାଇକଟା ଧରିକି। ଶଳା ଆଜିକାଲି ଗୋଟେ ଆଜି ଗୋଟେ ଭଲ ସିଷ୍ଟମ ଚାଲିଛି। ଯିଏ ଶଳା ନ୍ୟୁଜ୍ ଚ୍ୟାନେଲ ଗୋଟେ ଲା ଲାଗେ ପ୍ରତିବିମ୍ବ, ସେ କଣ ତୁ ପାଟିରୁ ଖରାପ ଭାଷା ବାହାରୁଛି ଭାଇ। ମୁଁ ଖରାପ ଭାଷା କହିବାକୁ ଚାହୁଁନି, ଖରାପ ଭାଷା ବାହାରୁଛି, କଣ କରିବୁ? କେତେ ଜଣ ଅଛନ୍ତି, ମତେ ମେସେଜ କରି କହୁଛନ୍ତି, ତୁ କାହିଁ ବାହାରିଲୁ ତା ପିଛାରେ? ଭାଇ, ମୁଁ କାହା ପିଛାରେ ବାହାରୁନି। ସେ ଖରାପ ହେଲେ ନଥିଲା, ଏତିକି କହୁଛି। ଖରାପ କରୁଛ କିଏ? ତମେ ମାନେ। ଭଲ କରିପାରିବ ତମେ ମାନେ। ଭାଇ, ତା ଲାଇଫଟାକୁ ସଜାଡ଼, ଏତିକି ମୁଁ କହିବାକୁ ଚାହେଁ। ତା ଲାଇଫଟାକୁ ସଜାଡ଼। ଆଉ କେମିତି କରିବ? ଯେଉଁମାନେ ଉଦିତ ଭାଇକୁ ଭଲ ପାଉଛ, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ, ଆଉ ଏତେ ମାତ୍ରାରେ କମେଣ୍ଟ ଲେଖନ୍ତୁ। ମୁଁ ସେଇଥିରେ ଚାର୍ଜସିଟ୍ କେମିତି କ'ଣ କରିବ, ଏଟା ମୁଁ ବୁଝିବି। ଆଉ ଗୋଟେ କଥା ମୁଁ କହୁଛି, ଯୋଉମାନେ ବି ତାକୁ ଭଲ ପାଉଛନ୍ତି, ସେମାନେ ସେ ତୟାର ହେଇଥାନ୍ତୁ। ତା ବେଟା ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ଆସିବ। ଆଉ କିଛି ଦିନ ଭିତରେ ତାର କେସ୍ର ଶୁଣାଣି ଆସିଗଲାଣି। କେବେ ରିଲିଜ ହବ, କ'ଣ ହବ, ରିଲିଜ ପାଇଁ ଟଙ୍କା ଦରକାର ଭାଇ, ଟଙ୍କା ଦରକାର। ସେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ନାହିଁ, ଟଙ୍କା ବହୁତ ଟଙ୍କା ଦରକାର। ଆଉ ସେଟାକୁ କେମିତି ଆସିବ, ଆପଣମାନେ ଜାଣନ୍ତୁ। ଯଦି ଆପଣମାନେ ଭଲ ପାଉଛନ୍ତି, ଖାଲି ରେଡି ହେଇକି ଥାଆନ୍ତୁ, ଏତିକି କହିବି ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ଆସିବ। ଆଉ କିଛି ଦିନ ଭିତରେ ତାର କେସ୍ର ଶୁଣାଣି ଆସିଗଲାଣି। କେବେ ରିଲିଜ ହବ, କ'ଣ ହବ, ରିଲିଜ ପାଇଁ ଟଙ୍କା ଦରକାର ଭାଇ, ଟଙ୍କା ଦରକାର। ସେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ନାହିଁ, ଟଙ୍କା ବହୁତ ଟଙ୍କା ଦରକାର। ଆଉ ସେଟାକୁ କେମିତି ଆସିବ, ଆପଣମାନେ ଜାଣନ୍ତୁ। ଯଦି ଆପଣମାନେ ଭଲ ପାଉଛନ୍ତି, ଖାଲି ରେଡି ହେଇକି ଥାଆନ୍ତୁ, ଏତିକି କହିବି ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ। ମୋ କହିବା କେହି ଖରାପ ଭାବିବେନି। ଯେଉଁମାନେ ଉଦିତ ଭାଇର ଫ୍ୟାନ୍, ତାଙ୍କ ପାଇଁ ଏ ଭିଡ଼ିଓଟା। ଯେଉଁମାନେ ଫ୍ୟାନ୍ ନାହାନ୍ତି ଭାଇ, ଦେଖନି, ଏତିକି କହିବି। ଯେଉଁମାନେ ଆପଣମାନେ, ଯେଉଁମାନେ ବି ଯେତିକି ଜଣ ତାର ଭଲ ଫ୍ୟାନ୍ ଅଛନ୍ତି ଭାଇ, ଲାଇକ୍ ସେୟାର ଏତେ ମାତ୍ରାରେ କରନ୍ତୁ। ଖାଲି ରେଡି ହେଇକି ଥାଅ ଭାଇ, ଆପଣମାନଙ୍କର ସହାୟକ ନିହାତି ଦରକାର ଭାଇ। ରେଡି ହେଇକି ଥାଅ। ଆଉ ବହୁତ ଶୀଘ୍ର ସେ ଆସୁଛି ଭାଇ। ଆଉ ବହୁତ ଶୀଘ୍ର ଆସିଲା ପରେ ତାର ଭୟଙ୍କର ରୂପ ଦେଖିବ ତୁମମାନେ, ଏତିକି କହୁଛି ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ।